ପ୍ରତ୍ୟେକ ସ୍ୱାମୀ ଚାହାନ୍ତି ତାଙ୍କ ସ୍ତ୍ରୀ ତାଙ୍କୁ ହୃଦୟରୁ ସମ୍ମାନ କରୁ। ସ୍ୱାମୀ ସବୁବେଳେ ଚାହେଁ ମୋ ସ୍ତ୍ରୀ ରୁଚିସମ୍ପନ୍ନ ଦେଖାଯାଉ। ରୁଚିସମ୍ପନ୍ନ ମାନେ ନୁହେଁ ସବୁବେଳେ ମେକଅପ୍ ମାରିବା, ତା ନୁହେଁ। ରୁଚିସମ୍ପନ୍ନର ମାନେ ହେଉଛି ମଥାରେ ସିନ୍ଦୁରଟିଏ ପିନ୍ଧିବା, ଯାହା ସ୍ୱାମୀର ମନୋବଳ ଓ ଦାୟିତ୍ୱକୁ ବଢ଼ାଇଥାଏ। ଯାହା ପିନ୍ଧିବା ପରିଷ୍କାର ପରିଚ୍ଛନ୍ନତା ହେବା ଆବଶ୍ୟକ, ତେବେ ଯାଇ ସ୍ୱାମୀଟି ଖୁସି ହୁଏ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭଗବାନଙ୍କ ଆଶୀର୍ବାଦ ହୋଇଥାଏ। ଏକ ମୂଲ୍ୟବାନ ସମ୍ପର୍କ ହୋଇଥାଏ। ଜଣେ ଜଣଙ୍କ ପାଇଁ ବଞ୍ଚିବ, ଜଣେ ଅନ୍ୟ ଜଣକୁ ଜୀବନ ଦେଇ ଭଲ ପାଇବ। ଜଣେ ସିନ୍ଦୁର ଶଙ୍ଖା ପିନ୍ଧିବ, ରାତି ରାତି ଅପେକ୍ଷା କରିବ। ଥରେ ଭାବନ୍ତୁ ତ, ନା ଝିଅଟିଏ ପୁଅକୁ ଜାଣିଥାଏ, ନା ପୁଅଟିଏ ଝିଅକୁ ଜାଣିଥାଏ, କିନ୍ତୁ ଦୁହେଁ ଦୁହିଁଙ୍କ ପାଇଁ ଜୀବନ ଦେବା ପାଇଁ ବି ପ୍ରସ୍ତୁତ ହୋଇଯାଆନ୍ତି। ଏହା ହିଁ ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ ଅଟେ। କେବେ ବି କୌଣସି ନାରୀ ଅଳଙ୍କାର ପାଇଁ ଗର୍ବ କରିବା କଥା ନୁହେଁ, କି ସ୍ୱାମୀ ଆଗରେ ଅଳଙ୍କାର ପାଇଁ ଅଳି କରିବା କଥା ନୁହେଁ। କାରଣ ସ୍ୱାମୀର ସିନ୍ଦୁର ପ୍ରକୃତ ଅଳଙ୍କାର ଅଟେ। ସ୍ୱାମୀ ଯେମିତି ସ୍ତ୍ରୀଠାରୁ କିଛି ଆଶା କରିଥାଏ, ସେମିତି ସ୍ତ୍ରୀଟିଏ ମଧ୍ୟ ସ୍ୱାମୀ ପାଖରୁ କିଛି ଆଶା ରଖିଥାଏ। ସ୍ତ୍ରୀର ଆଶା ଓ ପସନ୍ଦ। ପ୍ରତ୍ୟେକ ସ୍ତ୍ରୀ ଚାହାନ୍ତି ତା ସ୍ୱାମୀଠାରୁ ଆଦର ଓ ଭଲ ପାଇବା, ଯାହା ତାର ଏକାନ୍ତ ଆବଶ୍ୟକ। ଜଣେ ଝିଅ ବାହା ହେଇ ଆସିଛି। ନିଜର ଜନ୍ମମାଟି, ନିଜର ପ୍ରିୟ ପରିଜନ, ବାପା ମା ସବୁ ଛାଡ଼ି ସେ ଶାଶୁ ଘରେ ପାଦ ଥାପିଥାଏ। ସ୍ୱାମୀ ସହ ନୂଆ ସଂସାର କରିବାର ମନୋଭାବ ନେଇ ଆସିଛି। ଏହି ସମୟରେ ଶାଶୁଘର ତା ପାଇଁ ନୂଆ ହୋଇଥାଏ। ଶାଶୁଘର ଲୋକଙ୍କ ସହ ଆଡ଼ଜଷ୍ଟ କରିବା ପାଇଁ ତାକୁ ଟିକେ ସମୟ ଲାଗିଥାଏ। ଘରର ଅନ୍ୟ ସଦସ୍ୟ ପରି ସେତେବେଳେ ତାର ଆବଶ୍ୟକ ଥାଏ ଆଦର ଓ ଯତ୍ନ। ସେ ସମୟରେ ଘରର ଅନ୍ୟ ସଦସ୍ୟ ନହେଲେ ନାହିଁ, ସ୍ୱାମୀ ପାଖରୁ ଆଶା କରିଥାଏ ପ୍ରଚୁର ଭଲ ପାଇବା। ପ୍ରଚୁର ଭଲ ପାଇବାର ମାନେ ନୁହେଁ ସ୍ତ୍ରୀକୁ ମୁଣ୍ଡିଆ ମାରିବା କି ପୂଜା କରିବା। ଏଠି ପ୍ରଚୁର ଭଲ ପାଇବାର ଅର୍ଥ ହେଉଛି ତାକୁ ଏମିତି ଭଲ ପାଇବା ଯେ ସେ କାହାର ଅବହେଳା ଫିଲ୍ ନ କରେ। ଜନ୍ମ ହେବାଠାରୁ ଯେଉଁ ଘରେ ସେ 20-25 ବର୍ଷ ରହିଥାଏ, ସେଠାକାର କଥାବାର୍ତ୍ତା, ଚାଲିଚଳନି, ପରିବେଶ ଆପଣଙ୍କ ଘରର ମାହୋଲଠୁ ସବୁବେଳେ ଅଲଗା ହୋଇଥାଏ। ତେଣୁ ସ୍ତ୍ରୀ ସବୁବେଳେ ଚାହିଁଥାଏ ତା ସ୍ୱାମୀ ଟିକେ ସମୟ ଦିଅନ୍ତୁ। ତାହା ହିଁ ତାର ଆଦର, ସ୍ନେହ ଓ ଭଲ ପାଇବା ଛୋଟ ପିଲାଟିଏ ହେଲେ ମଧ୍ୟ ଅନୁଭବ କରିଥାଏ। ତେଣୁ ନୂଆ ବାହା ହୋଇଥିବା ସ୍ତ୍ରୀଟିକୁ ସ୍ନେହକୁ କିଛି ଦେଖେଇବା ଦରକାର ନାହିଁ। ମନ ଭିତରେ ସ୍ନେହ ରହିଲେ ସ୍ତ୍ରୀଟିଏ ଯେ କୌଣସି ପରିସ୍ଥିତି ଅନୁଯାୟୀ ଅଟୋମେଟିକ୍ ଖାପ ଖୁଆଇ ନେଇଯାଇଥାଏ। ଏହା ହିଁ ହେଉଛି ତାର ଆଦର ଓ ସମ୍ମାନ। ଆଜିକାଲି ବିଶେଷ ଭାବରେ ଦେଖିବାକୁ ମିଳୁଛି, ଶାଶୁଘର ଲୋକ ନବବିବାହିତା ବୋହୂକୁ କୌଣସି ବି କାରଣ ପାଇଁ ଗାଳି କରିବା, ଅଶ୍ଳୀଳ କଥା କହିବା, ଅନ୍ୟ ପାଖରେ ବାପଘର କଥା କହିବା ଇତ୍ୟାଦି। ଏହିସବୁ କାରଣ ପାଇଁ ନବବିବାହିତା ବୋହୂଟିର ମାନସିକ ଅବସ୍ଥା ତଥା ଝିଅର ସମ୍ମାନ ହାନି କରିଥାଏ। ଏକଥା ଅନ୍ୟ ଝିଅକୁ କହିଲା ବେଳେ ପ୍ରଥମେ ଜାଣିବା ଦରକାର ନିଜେ କ'ଣ ଓ ନିଜ ଝିଅ ଓ ନିଜ ପରିବାରର ଅବସ୍ଥା କ'ଣ। ନିଜର ମଧ୍ୟ ଏଥିରେ ସମ୍ମାନ ହାନି କରୁଛି,
ଏକଥା ଭାବିବା ଦରକାର। ଏହି ସମୟରେ ସ୍ୱାମୀ ଜଣେ ଅନୁଭବ କରିବା କଥା, ମୋ ସ୍ତ୍ରୀ କେତେ ସହୁଛି। ସେ ଆଶା କରିଥାଏ ପରିବାରର ଅନ୍ୟ ସଦସ୍ୟ ନହେଲେ ନାହିଁ, ନିଜ ସ୍ୱାମୀ ତାକୁ ମେଣ୍ଟାଲି ସପୋର୍ଟ କରନ୍ତୁ। ମେଣ୍ଟାଲି ସପୋର୍ଟ ଗୋଟେ ବଡ଼ ଜିନିଷ। କେତେବେଳେ କେମିତି ସେ ପ୍ରଶଂସା ମଧ୍ୟ ଆଶା କରିଥାଏ। ତେଣୁ ପ୍ରତ୍ୟେକ ସମୟରେ ଦୁହେଁ ଦୁହିଁଙ୍କୁ ଆଦର ଓ ସମ୍ମାନ କରିବା ଆବଶ୍ୟକ। ଯଦି ସ୍ତ୍ରୀ ବିରୋଧରେ କିଏ କୁହେ, ପରିବାର ସଦସ୍ୟ ବା ବାହାର ଲୋକ, ଏହି ସମୟରେ ସ୍ୱାମୀର କର୍ତ୍ତବ୍ୟ ହେଉଛି ସ୍ତ୍ରୀକୁ ବୁଝିବା ଏବଂ ବୁଝେଇବା। ସତ କ'ଣ ସତ ନ ଜାଣି କେବେ ବି ନିଜ ସ୍ତ୍ରୀକୁ ଗାଳିଗୁଲଜ କରନ୍ତୁ ନାହିଁ, କାରଣ ସେ ଆପଣଙ୍କ ଭରସାରେ ଆସିଛି। ସମୟ ଏମିତି ଆସେ ଯେତେବେଳେ ସ୍ତ୍ରୀର ଦେହ ଖରାପ ଥାଏ। ତା ଦେହରେ ଯାଇ ସ୍ୱାମୀ ଯଦି ହାତ ମାରି ପଚାରେ, ତମ ଦେହ କେମିତି ଅଛି, ସେହି ସମୟରେ ସ୍ତ୍ରୀ ଆଖିରୁ ଆପେ ଆପେ ଲୁହ ବୋହି ଆସେ। କାରଣ ସ୍ତ୍ରୀର ହୃଦୟ ମମତାମୟୀ କୋମଳ ହୋଇଥାଏ। ଅନେକ ସମୟରେ ଦେଖାଯାଏ ସ୍ୱାମୀମାନେ ସ୍ତ୍ରୀ ଦେହ ଖରାପ ଶୁଣିଲେ ରାଗିଯାଆନ୍ତି। ଏହା ଅତ୍ୟନ୍ତ ଦୁଃଖର ବିଷୟ। ସ୍ତ୍ରୀର ଆବଶ୍ୟକତାକୁ ଅନୁଭବ କରିବା। ତେଲ ଲୁଣ ସଂସାରରେ ଆବଶ୍ୟକ ଏକ ବ୍ୟାପକ ଶବ୍ଦ ଅଟେ। ଏମିତି ଦେଖିବାକୁ ଗଲେ ଦୁନିଆରେ ସବୁ ଜିନିଷ ଆବଶ୍ୟକ ଅଟେ। ନବବିବାହିତା ପତ୍ନୀଟିଏ ଆଶା କରିଥାଏ ତାର ଆବଶ୍ୟକ ଜିନିଷ ଯେମିତି ନିଜ ସ୍ୱାମୀ ବୁଝିପାରୁଥିବ। ସେତେବେଳେ ତାର ଆଶା ପୂରଣ ହୋଇଥାଏ। ଯେତେବେଳେ ଅସୁବିଧା ସମୟରେ ସ୍ତ୍ରୀକୁ ରାଗ, ଚିଡ଼ଚିଡ଼ା ଲାଗିଥାଏ, ସ୍ୱାମୀ ହିସାବରେ ବୁଝିବା ଏବଂ ବୁଝେଇବା ଆବଶ୍ୟକ ଅଟେ। ଆବଶ୍ୟକତା ହେଉଛି ବୁଝିବା ଶକ୍ତି। ଖାଲି ଜିନିଷ ଦେଇଦେଲେ ଆବଶ୍ୟକତା ପୂରଣ ହେବ ସେଇଆ ନୁହେଁ, ତାକୁ ମେଣ୍ଟାଲି ସପୋର୍ଟ ମଧ୍ୟ କରିବା ଆବଶ୍ୟକ। ବେଳେବେଳେ ଦେଖାଯାଏ କେହି ପାଠ ପଢ଼ୁଆ ଝିଅ, ସେମାନେ ବୋହୂ ହୋଇ ଆସିଲା ପରେ ପଢ଼ିବାକୁ ଖୁବ୍ ଆଶା କରିଥାନ୍ତି। ଯଦି ସ୍ୱାମୀ ପାଖରେ ସମ୍ବଳ ଅଛି, ପଢ଼ିବାର ଇଚ୍ଛା ଅଛି ସ୍ତ୍ରୀର, ସେହି ସମୟରେ ସେ ଆଶା କରିଥାଏ ସ୍ୱାମୀ ତାକୁ କିଛି ବାଟ ଆଗେଇ ନେଉ। ତେଣୁ ତାକୁ ପାଠ ପଢ଼ିବାରେ ସହଯୋଗ କରିବା ହେଉଛି ସ୍ତ୍ରୀର ଆଶା ପୂରଣ କରିବା। ଏକା ଏକା ରହିବା ଅପେକ୍ଷା ସ୍ତ୍ରୀ ଚାହୁଁଛି କିଛି ରୋଜଗାର କରିବା ପାଇଁ। ସେହି ସମୟରେ ସ୍ୱାମୀର କର୍ତ୍ତବ୍ୟ ହିସାବରେ ସ୍ତ୍ରୀକୁ ରୋଜଗାର ମାର୍ଗ ଦେଖାଇବା ଆବଶ୍ୟକ ବିଭିନ୍ନ ହୋଇଥାଏ। ସ୍ୱାମୀ ହିସାବରେ ସ୍ତ୍ରୀର ପରିଲକ୍ଷିତ କରିବା ଆବଶ୍ୟକ। ବୟସ କ୍ରମେ ଆବଶ୍ୟକତା ଭିନ୍ନ ଭିନ୍ନ ହୋଇଥାଏ। ବେଳେବେଳେ ଦେଖାଯାଏ ସ୍ତ୍ରୀର ବାପ ଘରେ କିଛି ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଅଛି। ସ୍ତ୍ରୀ ଚାହୁଁଛି କିଛି ହେଲ୍ପ କରିବା ପାଇଁ। ଏହି ସମୟରେ ସ୍ୱାମୀ ହିସାବରେ ସ୍ତ୍ରୀକୁ ସପୋର୍ଟ କରିବା ଆବଶ୍ୟକ। ଯଦି ପଇସା ନାହିଁ, ସ୍ତ୍ରୀକୁ ବୁଝେଇବା ଦରକାର, ମୋର କ୍ଷମତା କେତେ, ଆଉ ମୁଁ କେତେ ସାହାଯ୍ୟ କରିପାରିବି। ସ୍ତ୍ରୀର କୌଣସି କାମରେ ଆପଣ ଯଦି ଅସନ୍ତୁଷ୍ଟ ଥିଲେ, ମନରେ ନ ରଖି ଖୋଲାଖୋଲି କୁହନ୍ତୁ। ଯଦି କେଉଁ କାମରେ ସନ୍ତୁଷ୍ଟ ହେଉଛନ୍ତି ବା ନିଜେ ଖୁସି ହେଉଛନ୍ତି, ତେବେ ସ୍ତ୍ରୀକୁ ପ୍ରଶଂସା କରନ୍ତୁ। ରାଗନ୍ତୁ ନାହିଁ ସ୍ତ୍ରୀକୁ। କଥା କହିବାର ଶାଳୀନତା ରଖନ୍ତୁ। ସବୁବେଳେ ଖୁସିରେ ରୁହନ୍ତୁ। ସମସ୍ତଙ୍କ ନିରାମୟ କାମନା କରି ଆଜିର ଆଲୋଚନାକୁ ମୁଁ ଏଇଠି ଶେଷ କରୁଛି।